ଆପଣରେ ସାଇବର ଠକଙ୍କ ନୂଆ ଫଣ୍ଡା, ଦେହଜୀବୀଙ୍କ ଲାଳସା ଦେଖାଇ କରୁଛନ୍ତି ଲୁଟ୍। ଉପାନ୍ତ ଜିଲ୍ଲା ମାଲକାନଗିରିରୁ ଯୁବକଙ୍କୁ କରୁଛନ୍ତି ଟାର୍ଗେଟ। ଯୁବପିଢ଼ିଙ୍କୁ ଟାର୍ଗେଟ କରି ଦେହ ବେପାର ଚାରିଆଡ଼େ ସକ୍ରିୟ ଥିଲାବେଳେ ଏବେ ମାଲକାନଗିରିରେ ମଧ୍ୟ ବଢ଼ୁଛି ଏହାର ପ୍ରଭାବ। ଗୋଟିଏ ଫୋନ୍ କଲ୍, ଆଉ ଫୋନ୍ କଲ୍ରେ ଦେହଜୀବୀଙ୍କର ସମୟ ଅନୁସାରେ ରେଟ୍ର ମୁଲଚାଲ ହେଲା ପରେ ହ୍ୱାଟ୍ସଆପ୍ରେ ଆସୁଛି ଏକାଧିକ ଦେହଜୀବୀଙ୍କ ଫଟୋ, ଆଉ ତାପରେ ଡକାଯାଉଛି ମାଲକାନଗିରି ସଦରରେ ଥିବା ଗୋଲ୍ଡେନ୍ ଭ୍ୟୁ ହୋଟେଲକୁ। ଏହାର ସମ୍ପୂର୍ଣ୍ଣ ପ୍ରମାଣ ଏବେ ଲାଗିଛି ଅର୍ଗସ୍ ନ୍ୟୁଜ୍ ହାତରେ। ଦଶହରା ପାଇଁ ଚାରିଆଡ଼େ ପୂଜା ମାହୋଲ, ସମସ୍ତେ ମଜା ମଜଲିସ୍ରେ ବ୍ୟସ୍ତ। ଏହି ମୁହୂର୍ତ୍ତର ସୁଯୋଗ ନେଇ ଯୁବଗୋଷ୍ଠୀଙ୍କୁ ଜାଲରେ ଫସାଇ ଲୁଟ୍ କରିବାରେ ସଫଳ ହେଉଛନ୍ତି ସାଇବର ଠକ। ପ୍ରଥମେ ଫୋନ୍ ଯୋଗେ ଯୋଗାଯୋଗ, ଆଉ ତାପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଦେହଜୀବୀଙ୍କ ଫଟୋ ଦେଖାଉଛନ୍ତି। ତାପରେ ଆରମ୍ଭ ହେଉଛି ଲୁଟ୍ର ପ୍ରଥମ ସୋପାନ। ଟଙ୍କା କାରବାର ହେଉଛି UPI ମାଧ୍ୟମରେ। ମୁଲଚାଲ ବେଳେ ସମୟ ଅନୁସାରେ ରେଟ୍ ମଧ୍ୟ ଧାର୍ଯ୍ୟ ହେଉଛି। ଥରେ ଟଙ୍କା ନେଲା ପରେ ଆଉ ଠକଙ୍କ ଟେର୍ ମିଳୁନି। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା ହୋଟେଲ ଗୋଲ୍ଡେନ୍ ଭ୍ୟୁରେ। ଜଣେ ମହିଳାଙ୍କ ସହ କଥା ହେବାରୁ ଦଲାଲ ଜଣକ ଗୋଲ୍ଡେନ୍ ଭ୍ୟୁ ହୋଟେଲକୁ ଡାକିଥିଲେ, ହେଲେ ହୋଟେଲ କର୍ତ୍ତୃପକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହୋଟେଲ ମ୍ୟାନେଜରଙ୍କ କହିବା ଅନୁସାରେ ପାଖାପାଖି 10 ଜଣ ଏଭଳି ଠକାମିର ଶିକାର ହୋଇଛନ୍ତି। ପୋଲିସକୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି ମାଲକାନଗିରି SDPO। ମ୍ୟାଡମ ମାଲକାନଗିରି କହୁଥିଲେ। କଣ ଅଛି ଝିଅ ପିଅ? ରିସିଭ କରିବାକୁ ପଡିବ କଣ? ହ୍ୱାଟ୍ସଆପ୍ ମାଧ୍ୟମରେ ସୁନ୍ଦରୀ ତରୁଣୀଙ୍କ ଫଟୋ ପଠାଇ ଫୋନ୍ ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ଟଙ୍କା ପୈଠ କରିବା ପାଇଁ କୁହାଯାଉଥିଲା ବେଳେ ହୋଟେଲକୁ ଆସିଲା ପରେ ନା ମିଳୁଛି ଦେହଜୀବୀଙ୍କ ଦର୍ଶନ, ନା ମିଳୁଛି ଦଲାଲଙ୍କ ଦର୍ଶନ। ସାଇବର କ୍ରାଇମ୍ ଭଳି ଗ୍ରାହକଙ୍କଠୁ ଟଙ୍କା ଲୁଟି ନେଉଥିଲା ବେଳେ ଏ ସମସ୍ତ ଘଟଣା ତଦନ୍ତ ସାପେକ୍ଷ। ଦେହର ଲାଳସା ଦେଖାଇ ଯୁବକଙ୍କୁ ଜାଲରେ ଫସାଉଛନ୍ତି ସାଇବର ଠକ, ସବୁ ଦେଖି ଜଳକା ପୋଲିସ। ଯଦି ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନିଏ ତେବେ ଆଗକୁ ଠକାମିର ଶିକାର ହୋଇପାରନ୍ତି ଆହୁରି ଅନେକ ଯୁବକ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।